ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଗୋଟେ ଭିଡ଼ିଓ ଦେଖାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ କିଛି ନା କିଛି ଶିଖିବାକୁ ପାଇବେ। ମାମାଲୋ। ଆଜ୍ଞା। ଆମ ଲାଇଫଟା ଗୋଟେ ନାଟକ ନା, ମାନେ ସମସ୍ତେ ଅଲଗା କ୍ୟାରେକ୍ଟର ପ୍ଲେ କରୁଛନ୍ତି। ହଁ, ଆମେ ସମସ୍ତେ ଅଭିନୟ କରୁଛେ ଏଠି। ଯେତେ ଦିନ ଯାକେ ଅଭିନୟ କରିବାକୁ ହବ କରିବା, ଅଭିନୟ ସରିଗଲେ ଏ ଦୁନିଆରୁ ଚାଲିଯିବା। ଗୀତାରେ ମୁଁ ପଢିଥିଲି, ଆମେ ସ୍ୱପ୍ନ ଦେଖୁ ଯେତେବେଳେ, ସେତେବେଳେ ଆମକୁ ସବୁ ସତ ଲାଗେ। ସ୍ୱପ୍ନ ଭାଙ୍ଗିଗଲା ବେଳକୁ ଏହେ, ସେ କଥାଟା ମିଛ ଥିଲା। ସେମିତି ଆମେ ଯେତେବେଳେ ଏ ଦୁନିଆରୁ ଚାଲିଯିବା, ଆମକୁ ଲାଗିବ ଆମେ ଗୋଟେ ସ୍ୱପ୍ନ ଦେଖୁଥିଲୁ, ସେ ସ୍ୱପ୍ନ ଭାଙ୍ଗିଗଲା, ଆଉ ଏ ଦୁନିଆ ବିଷୟରେ କିଛି ମନେ ନଥିବ, ସବୁ ମିଛରେ ପାଲଟିଯିବ। ସେଇଥିପାଇଁ ଆମେ ଏ ଦୁନିଆକୁ ଯେତିକି ଦିନ ଆସିଛେ, ହସିବା, କାହାକୁ ହସେଇବା, ଖୁସି ରହିବା, ନିଜ ଭିତରେ ଶାନ୍ତି ରହିବା, ଯାହା ମିଳୁଛି ସେଇଥିରେ ଖୁସି ହେଇକି ଜୀବନଟା ଖୁସିରେ ଖୁସିରେ ସାରିଦବା ନା। ଦୁନିଆକୁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କି ଆମେ ସବୁ କାମ ଅନ୍ୟ ଦ୍ୱାରା କରୁଛନ୍ତି, ଆଉ କିଏ ହେଲ୍ପ କରୁଛୁ ବୋଲି ଆମେ କରୁଛନ୍ତି। ତ ଆମର କର୍ତ୍ତବ୍ୟ ହେବା ଦରକାର ଆମେ ଆଉ କାହାକୁ ସେଇଟା ସାହାଯ୍ୟ ତ ନୁହଁ, ଏଇଟା କର୍ତ୍ତବ୍ୟ ହିସାବରେ କରିବା। ଆମେ ତାପରେ ବି କିଛି କରୁନୁ। ଏ ଦୁନିଆଟା ହେଲା ଭଗବାନଙ୍କର, ସିଏ ସିଏ ହିଁ ସବୁ କରାଉଛନ୍ତି। କରାଉଛନ୍ତି, ଆମେ ଖାଲି ଅଭିନୟ କରୁଛୁ। ସେଇଥିପାଇଁ ଅହଙ୍କାର କରିବାନି। ଅହଙ୍କାର କଣ ଲାଇଫରେ ନା? ଭଗବାନ ଯେମିତି ରଖିବେ, ଆମେ ସେମିତି ରହିବା ନା କଣ? ସତରେ ସାଙ୍ଗମାନେ, ଜୀବନଟା ଗୋଟେ ନାଟକ। ରାଗ ଅହଙ୍କାର କ'ଣ ପାଇଁ? ଜୟ ଜଗନ୍ନାଥ।